ବିକାଶ ମେଳାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବର୍ଷର ସଫଳତା ପାଇଁ ଏବଂ ବିକାଶ ମେଳା ପାଇଁ କରତାଳିରେ ଅଭିନନ୍ଦନ ଜଣାଇବେ। ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ତାଙ୍କର ନାରା ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏହି ଆଧାରରେ ସମାଜର ସବୁ ବର୍ଗର ଲୋକଙ୍କୁ ଆଗକୁ ଆଣିବା ପାଇଁ ପଡ଼ିବ ଆଉ ତେବେ ଯାଇ ବିକଶିତ ଭାରତ ଗଠନ ହେବ। ସେହି ଆଧାରରେ ଯେଉଁ ଚାରିଟି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କ ଭିତରେ ଗରିବ, ମହିଳା, କୃଷକ ଏବଂ ଯୁବକ, ଏ ଚାରୋଟି ବର୍ଗର ଲୋକଙ୍କ ଭିତରେ ଆମେ ସବୁଠାରୁ ବଡ଼ ପ୍ରାଥମିକତା ଦେଇଛୁ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ। ଆଜି ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ଏ କଟକ ବାଲିଯାତ୍ରାରେ ଏଠି ଆଜି ମହାସମାରୋହରେ ଏଠି ପାଳିତ ହୋଇଯାଇଛି। ଏହି ଅବସରରେ ମହିଳା ସଶକ୍ତିକରଣ କରିବା ପାଇଁ ଆମର ଯେଉଁ ନୂଆ ସରକାର ଆସିଲା ପରେ ଆମେ ଯୋଜନା, ଯେଉଁ ସୁଭଦ୍ରା ଯୋଜନା, ତାକୁ ଗୁରୁତ୍ୱ ଦେବା ଏବଂ ମିଶନ ଶକ୍ତି ସହିତ ମଧ୍ୟ ଏ ସମସ୍ତ ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆମେ ଏଥିରେ ଯୋଡ଼ିଛୁ। ବିଶେଷ କରିକି ସୁଭଦ୍ରା ଯୋଜନାରେ ଗୋଟିଏ ବର୍ଷ ଭିତରେ ଦୁଇଟି କିସ୍ତିରେ 1000 ଟଙ୍କା ଆର୍ଥିକ ସାହାଯ୍ୟ ଦେବା, ଇଏ ପରିପ୍ରେକ୍ଷୀରେ ସେମାନଙ୍କୁ ଯେଉଁ ସଚେତନ କରାହେଇଥିଲା, ଦାୟିତ୍ୱ ଦିଆଯାଇଥିଲା ଯେ ସେଥିରେ ଆର୍ଥିକ ଦୃଷ୍ଟିକୋଣରୁ କିଭଳି ଭାବରେ ତାଙ୍କର ଆର୍ଥିକ ବ୍ୟବସାୟ କାମରେ, କୃଷି କାର୍ଯ୍ୟରେ ସେମାନେ କିଭଳି ଭାବରେ ଏସ୍ଏଚ୍ଜି ଗ୍ରୁପ୍ର ସମସ୍ତ ମା ଭଉଣୀମାନେ ଆଗକୁ ବଢ଼ିବେ। ଆଉ ସେଥିପାଇଁ ମୋଦିଜୀଙ୍କର ଯେଉଁ ଗୋଟେ ଆହ୍ୱାନ ଥିଲା ଲାଖପତି ଦିଦି ବନିବା ପାଇଁ, ଆଉ ସେଇ ଆଧାରରେ ଯେତେବେଳେ ସୁଭଦ୍ରା ଯୋଜନା ତାଙ୍କୁ ଲାଖପତି ଦିଦି ବନେଇବାରେ ଗୋଟିଏ ବଡ଼ ଆର୍ଥିକ ସହାୟତା ତାଙ୍କ ସପକ୍ଷରେ ଗଲା, ସାରା ଓଡ଼ିଶାରେ ଯେଉଁ ଲାଖପତି ଦିଦିମାନଙ୍କର ସଂଖ୍ୟା 3 ଲକ୍ଷ, 4 ଲକ୍ଷ ଯେଉଁଠି ଥିଲା, ଆଜି 16,60,000ରୁ ଅଧିକ ହେବା ଏବଂ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ କେବଳ ହିତାଧିକାରୀମାନଙ୍କୁ ଏଥିରେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା, ଇଏ କେବଳ ଗୋଟିଏ ମୂଳ ଲକ୍ଷ୍ୟ ନୁହଁ। ମୂଳ ଲକ୍ଷ୍ୟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ।